କରୁଛନ୍ତି ବାବା କ୍ଷମା କରିଦବ, ଗାଡ଼ିରେ ବସେଇ ପାରିଲେନି, ଫଟୋକୁ ନେଇକି ଯାଉଛି। ଯେଉଁ କୁହନ୍ତି କି ନା ମଣିଷ ଗଲାବେଳକୁ କିଛି ନେଇକି ଯାଏନି, ଏଇଟା ସତ କଥା। ତାଙ୍କ ଘର, ତାଙ୍କ ଗାଡ଼ି, ତାଙ୍କ ଜିନିଷ, ତାଙ୍କ ଛୁଆ ପିଲା ସବୁ ଅଛନ୍ତି, କିନ୍ତୁ ସିଏ ଛାଡ଼ିକି ଚାଲିଗଲେ। Oh,
ସୁବିଧା କରା ସମସ୍ତ ମନୋଦୁଃଖ ଭଲ ନାହିଁ। ତ ଆମର ଗୀତ ପ୍ରେମୀ ଥିଲେ ତାଙ୍କ ପାଇଁ ଆଜି ମୁଁ ଗୋଟେ ଗୀତ ଡେଡିକେଟ୍ କରିବା ପାଇଁ ଚାହୁଁଛି। ଆଶା କରୁଛି ଆପଣ ନିହାତି ଭଲ ଲାଗିବ। ମୁଁ ଏତେ ଭଲ ଗାଏକି ଖରାପ ମୁଁ ଜାଣିନି, କିନ୍ତୁ ଯେତିକି ପାରିବି ନିହାତି ଗାଇକି ଭଲ ଲାଗିଲେ ତାଳି ମାରିବେ ଭୁଲ ଲାଗିବେ ଗାଇ ନଗଲେ କିନ୍ତୁ ତାଳି ନିହାତି ମାରିବେ ଠିକ ଅଛି। ମୁଁ ଗୀତଟିଏ ଗାଉଛି ମାମାଙ୍କ ପାଇଁ ଭାବୁଛି ଭଲ ଲାଗିବ। ପନିର ପସିନ୍ଦା, ପୋଟଳ କର୍ମା, ମସୁର ବରାଇ ଏତିକି ଆଣିଛି। ଏଇଟା କଚୋଡ଼ି, ଏଇଟା ତଡ଼କା ଆହୁରି ଅଛି, ମୁଁ ଆଣିନି ଏତିକି ଆଣିଛି। ଇଏ ପିଇଛି ପରା 13 ଥଣ୍ଡା, ତୁ କେତେ 6 ଥଣ୍ଡା, ସାନା ପିଇଥିଲା 8 ଥଣ୍ଡା, ସେ ନାହିଁ ପଳେଇଛି, ଏମିତି ସବୁ ଅବସ୍ଥା ଆଉ। ସବୁ ନେଇକି ଯାଉଛେ, ଲୋଡ଼ ହେଇଛି ଏଠି ଅଛି, ଏଠି ଉପଛଡ଼ ଖାଇବା, ତା ବେଲ ସବୁ କାଲି ଯିବ, ଆଇନା ଯାଉଛୁ ଘରକୁ।
ପୁରା ଗାଡ଼ି ବନ୍ଦ ହେଉଛି, ଗୋଟେ କ'ଣ ସାଉଣ୍ଡ ହେଉଛି ମୁଁ ବି ଜାଣିନି, କିନ୍ତୁ ସାଉଣ୍ଡ ହେଉଛି ପୁରା ଟ କ'ଣ ସାଉଣ୍ଡ ଏଟା କେଜାଣି। ଟାଇମ୍ ହେଲାଣି 12:08, ଯାଉଛି ଏବେ ଘରକୁ ସବୁ ଜିନିଷପତ୍ର ନେଇକି। ବାବା ପଛରେ ବସୁଛନ୍ତି, ବାବା କ୍ଷମା କରିଦେବ, ଗାଡ଼ିରେ ବସେଇ ପାରିଲିନି, ଫଟୋକୁ ନେଇକି ଯାଉଛି। ସେ ଗାଡ଼ି ଯେବେ ଆମେ କିଣା ହେଇଛି ବସିବେ ବସିବେ କହୁଥିଲେ, କିନ୍ତୁ ସେ ଚାଲି ପାରିନଥିଲେ, ବସିବା ସମ୍ଭବ ହେଇନଥିଲା, କିନ୍ତୁ କ୍ଷମା କରିଦେବୁ, ଫଟୋ ନେଇକି ଯାଉଛି, ଆଉ କ'ଣ କରିବି। ଚାଲ ଘରେ ପୂଜା ବି ହେଉଛି, ସବୁ ସରିଗଲା, ଚାଲ ଘରେ ଗଲେ କଥା ହେବା। ପଛରେ ବସୁଛୁ, ଯେଉଁ କୁହନ୍ତି କି ନା ମଣିଷ ଗଲାବେଳକୁ କିଛି ନେଇକି ଯାଏନି, ଏଇଟା ସତ କଥା। ତାଙ୍କ ଘର, ତାଙ୍କ ଗାଡ଼ି, ତାଙ୍କ ଜିନିଷ, ତାଙ୍କ ଛୁଆ ପିଲା ସବୁ ଅଛନ୍ତି, କିନ୍ତୁ ସିଏ ଛାଡ଼ିକି ଚାଲିଗଲେ। ତାଙ୍କ ଘର ଏଇଠି, ସବୁ ଏଇଠି, କିନ୍ତୁ ସିଏ ଛାଡ଼ିକି ଚାଲିଗଲେ। ସବୁ ଜିନିଷପତ୍ର ଓହ୍ଲେଇ ଦେଲି, ବାବାଙ୍କ କାମରେ ଯାହା ସବୁ ଖାଇବା ପଡ଼ିଥିଲା ସବୁ ବାଣ୍ଟା ହେଉଛି, ଆଉଛି ବାବାଙ୍କୁ ଦେଖେଇ ଦେଇକି ଟିକେ ବୁଲେଇ ଦେଇକି ଆଣିବି, ଆଉ ପୁଣି ବସିପାରିବେନି। ତ ଯାଉଛି ଏବେ ଯେଉଁ ଖାଇବା ବାଣ୍ଟା ହେଉଛି ସେଟା ଦେଖେଇ ଦେଇକି ଆସିବା। ଚାଲ ବାଣ୍ଟା ବାଣ୍ଟି ସରିଲାଣି, ମୁଁ ଲେଟ୍ କରିଦେଲି, ଆଉ ଠିକ୍ ଅଛି। ଚାଲ ବାବା ବି ଟିକେ ବୁଲିଗଲେ ଗାଡ଼ିରେ, ଆମେ ଯାଉଛୁ ଏବେ ଗାଡ଼ି ରଖିଦେବା, ବାବାଙ୍କୁ ନେଇକି ଉପରକୁ ଯିବା, ପୁଣି ସେ ଖାଇ ଖୁଆକି ଆସିଛନ୍ତି, ପୁଣି ଶୋଇବେ। ଆଉ ହଁ, ମାନେ ଯେଉଁ କହୁନଥିଲି କି ଯେଉଁ ଘର ଲୋକ ଚାଲିଗଲେ କେତେ କଷ୍ଟ, ଆଜି ମୁଁ ସେଇଟା ଫିଲ୍ କରିପାରୁଛି କେତେ କଷ୍ଟ ହେଉଛି। ଚାଲ ଯିବା, ଆଉ ବାବା ଖାଇବା ଜିନିଷ ନଷ୍ଟ କରିବାକୁ ଚାହାନ୍ତିନି, ସବୁବେଳେ କରନ୍ତିନି ବୋଲି ଘରକୁ କମ୍ ଜିନିଷ ଆସିଛି, ଯାହା ଛୁଟି ଟିକେ ଟିକେ ଆସିଛି କାଲି ଖାଇବା ପାଇଁ, ନହେଲେ ଆଉ ଯାଇଥିଲା ସବୁ ବାଣ୍ଟି ଦିଆହେଇଛି ହସ୍ପିଟାଲ ପାଖରେ। ଫ୍ୟାମିଲି ଫଟୋଜ, ସେ ମଧ୍ୟ ବାବାଙ୍କ ଅନୁପସ୍ଥିତିରେ। ଫଟୋରେ ବାବା ଅଛନ୍ତି ସତ, କିନ୍ତୁ ଆମ ପାଖରେ ନାହାନ୍ତି ବୋଲି ଏବେ ଯାଏଁ ବି ବିଶ୍ୱାସ ହେଉନି। ବାବା ମୋ ସମସ୍ତଙ୍କୁ ଛାଡ଼ି ଅଫେର ରାଜ୍ୟକୁ ଚାଲିଯାଇଛନ୍ତି, ନା ସେ ସ୍ଥାନର ରାସ୍ତା ଆମକୁ ଜଣା ଅଛି, ନା ସେ ସ୍ଥାନକୁ ଆମେ ଯାଇପାରିବୁ। ହଁ, ଏତିକି ସତ, ଦିନେ ନା ଦିନେ ନିଶ୍ଚୟ ଆମେ ସେ ଅଫେର ରାଜ୍ୟକୁ ଯିବୁ। ତେଣୁକରି ଯେତିକି ଦିନ ଏ ଧରାପୃଷ୍ଠରେ ଆମେ ଅଛୁ, ରାଗ, ଅଭିମାନ, ହିଂସା, ଛନ୍ଦ, କପଟ, ମୋହ ମାୟାକୁ ଛାଡ଼ି ଯେତିକି ଦିନ ବଞ୍ଚିବା, ହସଖୁସିରେ ଜୀବନଟାକୁ କାଟିଦେବା। ଶେଷରେ ଏତିକି କହିବି, ବାବା ତୁମେ ଯେଉଁଠି ବି ଅଛ ଭଲରେ ଥାଅ, ତୁମ ଆଶୀର୍ବାଦ ଆମ ଉପରେ ସବୁବେଳେ ଯେମିତି ଥିଲା ସେମିତି ଥାଉ। ମୁଁ ଦିନେ ନା ଦିନେ ତ ଆରପାରିକୁ ଯିବି, ମୁଁ କ'ଣ ଆମ ସମସ୍ତଙ୍କ ଏଇ ଧରାପୃଷ୍ଠରେ ସୀମିତ ସମୟ, ସମସ୍ତେ ଆଗ ପଛ ହେଇଯିବେ, କିନ୍ତୁ ନିହାତି ଯିବେ। ମୁଁ ଗଲେ ବାବାଙ୍କୁ ଏତିକି କହିବି, ତୁମେ ଯିବ ବୋଲି ଆମେ ସମସ୍ତେ ଜାଣିଥିଲୁ, କିନ୍ତୁ ଏତେ ଜଲ୍ଦି ଚାଲିଯିବ ବୋଲି ଆମେ ଜାଣିନଥିଲୁ। ସମସ୍ତଙ୍କୁ କନ୍ଦେଇ ଦେଇ ଚାଲିଗଲ ବାବା, ସମସ୍ତଙ୍କୁ ସତରେ କନ୍ଦେଇ ଦେଇ ଚାଲିଗଲ। ମିସ୍ ୟୁ ବାବା, ରିଏଲି ମିସ୍ ୟୁ।